ଧର୍ମଘଟ ଯେଉଁ ହେଇଛି ତାର ପ୍ରଭାବ ପୁରା ରାଜ୍ୟରେ ପଡ଼ିଛି ଏବଂ ଦେଖନ୍ତୁ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଥିଲା ଘରୋଇ ବସ୍ ମାଲିକ ସଂଘ, ଯାହାର ପ୍ରଭାବ ମଧ୍ୟ କଟକ ନେତାଜୀ ବସ୍ ଟର୍ମିନାଲ୍ ଦେଖିବାକୁ ମିଳିଛି ଏବଂ ଦୀର୍ଘ ସମୟ ଧରି ଲୋକ ହନ୍ତସନ୍ତ ହେଉଛନ୍ତି, କୌଣସି ଗୋଟିଏ ବସ୍ ମଧ୍ୟ ଆସିନାହିଁ ଏବଂ ସରକାରୀ ବସ୍ ମଧ୍ୟ ଆସୁନାହିଁ, ଯାହାଫଳରେ ଲୋକ ହନ୍ତସନ୍ତ ହେଉଛନ୍ତି। ମୁଁ ସିଧାସଳଖ ଆଲୋଚନା କରିବି, ଯେଉଁ ଲୋକ ଅଛନ୍ତି ଆମ ସହିତ ସେମାନେ ଦୀର୍ଘ ସମୟ ଧରି ସକାଳୁ ଅପେକ୍ଷା କରିଛନ୍ତି, ନା ବସ୍ ଆସୁଛି ଘରୋଇ ବସ୍ ରହିଛି ନା ଯେଉଁ ସରକାରୀ ବସ୍ ଗୁଡ଼ିକ ରହିଛି ସେଗୁଡ଼ିକ ଆସୁଛି, ତେଣୁ ଲୋକ ହନ୍ତସନ୍ତ ହେଉଛନ୍ତି, ଲୋକ ହଇରାଣ ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଜଣେ ମହିଳା ଅଛନ୍ତି ଆମ ସହିତ। ମ୍ୟାଡ଼ାମ୍, କେତେ ସମୟ ହେଲା ଆପଣ ଏଠି ଉପସ୍ଥିତ ଅଛନ୍ତି ଏବଂ କେତେ ହଇରାଣ ହେବାକୁ ପଡ଼ୁଛି ଯେ ବସ୍ ବନ୍ଦ ହେଇଛି? ମୁଁ 3 ଘଣ୍ଟା ହେଲା ଅପେକ୍ଷା କଲିଣି ବସ୍କୁ, ମୁଁ ଯାଜପୁର ଟାଉନ୍ ଯିବି, ଆଉ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ହେଉଛି। ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଆସୁଛି ସେ ଗଭର୍ଣ୍ଣମେଣ୍ଟ ବସ୍ ସେମାନେ ଅନଲାଇନ୍ରେ ବୁକିଂ କରିଥିବା ଲୋକଙ୍କୁ ନେଉଛନ୍ତି, ଷ୍ଟାଣ୍ଡିଂରେ ବି ରିକ୍ୱେଷ୍ଟ କଲେ ସେମାନେ ନେଉନାହାନ୍ତି। ମାନେ ଆମେ ଲେଡ଼ିଜ୍ ଜଣେ, ହଁ ଆମକୁ ଷ୍ଟାଣ୍ଡିଂରେ ନେଇଯାଉ, ଆମେ ଯେ ପଳେଇବୁ ଇଏ କରିବୁ, ସେମାନେ ଆମକୁ ନେଉନାହାନ୍ତି। କ'ଣ ଖାଲି କେବଳ ଅନଲାଇନ୍ ଯେଉଁମାନେ ପାଠ ଫାଠ ନ ପଢ଼ିଛନ୍ତି ଅନପଢ଼, ସେମାନେ କେମିତି କ'ଣ କରିବେ, କେମିତି ଯିବେ? କେତେ ହଇରାଣ ହେଉଛନ୍ତି ଆପଣ ସକାଳୁ? ହଇରାଣ ବହୁତ ହଇରାଣ, ମାନେ ସକାଳ 7ଟାରୁ ମୁଁ ଆସିଛି। ବସ୍ ମାଲିକ ସଂଘ ଯେଉଁ ସରକାର ଭିତରେ ଗୋଟେ ସମନ୍ୱୟ ଅଭାବ ରହିଛି, ଯାହାଫଳରେ ଲୋକ ଭୋଗୁଛନ୍ତି, ଲୋକ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି ଭୋଗୁଛନ୍ତି, ଏଥିପାଇଁ ଦାୟୀ କିଏ? ଏଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ। ନିଷ୍ପତ୍ତି ଯେତେ ଜଲ୍ଦି ମାନେ ଲୋକଙ୍କର ଅସୁବିଧାକୁ ଦୂର କରନ୍ତୁ। ଦେଖନ୍ତୁ, ଜଣେ ମହିଳାଙ୍କ ସହିତ ଆମେ ଆଲୋଚନା କରୁଛୁ, ସେ ମଧ୍ୟ ସେଇ କଥା କହୁଥିଲେ। ଦେଖନ୍ତୁ, ଗୋଟିଏ ବସ୍ ଆସିଛି ଏବଂ ଲୋକ ଯେହେତୁ ଅପେକ୍ଷା କରିଥିଲେ ଦୀର୍ଘ ସମୟ ଧରିକି, କେଉଁଝର ବସ୍ ରହିଛି ସେମାନେ ମଧ୍ୟ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଘରୋଇ ବସ୍ ଯେହେତୁ ଆସିନାହିଁ, ତେଣୁ ଯେଉଁ ରହିଛି ଗୋଟିଏ ଗୋଟିଏ ବସ୍ ଯାଉଛି, ସରକାରୀ ବସ୍ ଯାଉଛି, ସେଥିରେ ଯିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ଯାହା ମହିଳାଙ୍କର ଅଭିଯୋଗ ଥିଲା କି ଅନଲାଇନ୍ ଟିକେଟ୍ କଲେ ହିଁ ମୋ ଯେଉଁ ସରକାରୀ ବସ୍ ଚଢ଼ାଉଛି, ଅନ୍ୟ ବସ୍ ନେଉନାହିଁ, ତେଣୁ ଗୋଟିଏ ଗୋଟିଏ ଯେଉଁ ବସ୍ ଯାଉଛି ସେମାନେ ରିକ୍ୱେଷ୍ଟ କରୁଛନ୍ତି, ଯେହେତୁ ଛୁଟି ମିଳିଛି 5 ଦିନ ଘରକୁ ଯିବେ, ଦୀର୍ଘ ଦିନ ଧରି ସେ ବାହାରେ ରହିଥିଲେ ଏବଂ ଏ ଛୁଟି ସମୟରେ ପରିବାର ସହିତ ଟିକିଏ ସମୟ ବିତେଇବେ ଏବଂ ପୂଜାରେ ସାମିଲ ହେବେ, ତେଣୁ ଏ ଯେଉଁ ସମୟରେ ଗୋଟିଏ ପଟେ ଧର୍ମଘଟକୁ ଓହ୍ଲାଇଛି ଘରୋଇ ବସ୍ ସଂଘ, ଅନ୍ୟପଟେ ସରକାର କୌଣସି ବ୍ୟବସ୍ଥା କରୁନାହାନ୍ତି, ଯାହାଫଳରେ ସାଧାରଣ ଲୋକ ହଇରାଣ ହେଉଛନ୍ତି, ଦୀର୍ଘ ସମୟ ଧରିକି ଅପେକ୍ଷା କରୁଛନ୍ତି ଏବଂ ଆଲୋଚନା କରୁଛନ୍ତି। ଯେମିତି ଆମେ ମହିଳାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେ ଅନେକ ସମୟ ଧରି ଅପେକ୍ଷା କଲେଣି, ସକାଳ 7ଟାରୁ ଆସି ସେ ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଯିବା ପାଇଁ କୌଣସି ପ୍ରକାର ବି ସୁବିଧା ହୋଇନାହିଁ। ଆପଣ ନଜର ରଖନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ବାଲେଶ୍ୱରରୁ ମଧ୍ୟ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଭିଜିତ ଦାସ ଯୋଡ଼ିଛନ୍ତି। ଅଭିଜିତ, ବାଲେଶ୍ୱରର ସ୍ଥିତି କ'ଣ? ନିହାତି ଭାବେ ମନ୍ଦାକିନି, ଯେଉଁ କହିବି ବସ୍ ଧର୍ମଘଟ ପାଇଁ ବର୍ତ୍ତମାନ ଖାଁ ଖାଁ ହୋଇ ପଡ଼ିଛି, ଯେଉଁଠି ହଜାର ହଜାର ସଂଖ୍ୟକ ଯାତ୍ରୀମାନେ ଯାତାୟତ କରନ୍ତି ନିଜ ଗନ୍ତବ୍ୟସ୍ଥଳ, କାହିଁକିନା ବାଲେଶ୍ୱର ହେଉଛି ବାରିପଦା, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଯେଉଁ କନେକ୍ଟ କରେ ସେ ହେଉଛି ଗୋଟେ ବସ୍ର ହବ୍, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ଚାରିଆଡ଼େ ଖାଁ ଖାଁ ରହୁଛି, ଯାତ୍ରୀମାନେ ମଧ୍ୟ ବିଭିନ୍ନ ସମୟରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ ଗୋଟେ ପଟେ ରାଜ୍ୟ ସରକାର ଯେଉଁ ଲକ୍ଷ୍ମୀ ବସ୍ ଯୋଜନା କରିଛନ୍ତି, ଅନ୍ୟପଟେ ଯେଉଁ ଘରୋଇ ବସ୍ଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିନି। ଆମେ ମଧ୍ୟ ପୂର୍ବରୁ ଶୁଣୁଥିଲୁ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଯେଉଁଭଳି କହୁଥିଲେ ଏକପାଖିଆ ଜିଦି କରନ୍ତୁ ନାହିଁ, କିନ୍ତୁ ଗୋଟେ ପଟେ ଯଦି ଆମେ ଦେଖିବା ଯେଉଁ ସରକାର ତାଙ୍କୁ ପ୍ରତିଶ୍ରୁତି ନ ଦେଇକି ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ଯାହାଫଳରେ ଆଜି ଘରୋଇ ବସ୍ ସଂଘ ପକ୍ଷରୁ ଆଜି ବସ୍ ଧାରଣା କରାଯାଇଛି। ଆମ ସହିତ ମଧ୍ୟ ଯାତ୍ରୀ ଜଣେ ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବୁ। ଭାଇନା, ଆପଣ କେଉଁଠୁ ଆସିଛନ୍ତି? ମୁଁ ବରହମପୁରରେ ରହିକି ପଢ଼ୁଛି, ଆମ ଘର ବାସଦେବୁର, ତ ମୁଁ ହଷ୍ଟେଲରେ ରହୁଥିଲି, ତ ଆଉ କାଲି ବରହମପୁର ଆସିଲି। ଆପଣ ଆପଣ ଜାଣିନାହାନ୍ତି ଆଜି ବସ୍ ଧର୍ମ? ନା ନା, ମୁଁ ଏ ବିଷୟରେ କିଛି ଜାଣିଥିଲିନି, କାଲି ଆସିଲି, ଆସିକି ଆଜି ସକାଳଠୁ ବସ୍ଷ୍ଟାଣ୍ଡରେ ୱେଟ୍ କରିଛି ଯେ ଏତେ ବସ୍ ପାଉନାହିଁ, ବହୁତ ଅସୁବିଧା। ଏଣେ ପୂଜା ଭେକେସନ୍ରେ ଆସୁଛୁ ତ, ଆଉ ଆପଣ ଯିବେ କେମିତି ଆଜି ବର୍ତ୍ତମାନ ପୂଜା ଛୁଟିରେ ଆପଣ ଘରକୁ ଆସିଛନ୍ତି, ଆପଣ ଯିବେ କେମିତି ବର୍ତ୍ତମାନ? ସେଇ ତ ବସ୍କୁ ଅପେକ୍ଷା କରିଛି, କ'ଣ ହେବ ସେଇଟା ପ୍ରୋବ୍ଲେମ୍। ନିହାତି ଭାବେ ରାଜ୍ୟ ସରକାର କୌଣସି ବ୍ୟବସ୍ଥା କରିବା କଥା, ଯେହେତୁ ଯେଉଁ ବସ୍ ଧର୍ମଘଟ ହେଉଛି, ରାଜ୍ୟ ସରକାର ତ ନିହାତି ଏଥିପ୍ରତି ଦୃଷ୍ଟି ଦେବା ଦରକାର, କାହିଁକିନା ଅସଂଖ୍ୟ ଯାତ୍ରୀମାନେ ଏଠି ହନ୍ତସନ୍ତ ହେଉଛନ୍ତି, ବହୁତ ସଂଖ୍ୟା ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଏଇଭଳିଆ ପୂଜା ଭେକେସନ୍ରେ ବହୁତ ଛାତ୍ରମାନେ ବି ଆସିଥିବେ, ଛାତ୍ରମାନେ ବି ହନ୍ତସନ୍ତ ହେଉଛନ୍ତି, ରାଜ୍ୟ ସରକାର ନିହାତି ଏଥିପ୍ରତି ଦୃଷ୍ଟି ଦେବା ଦରକାର। ନିହାତି ଭାବେ ଯେଉଁଭଳି ଭାବେ ଛାତ୍ର ଜଣକ କହୁଥିଲେ ସେ ଆସିଛନ୍ତି ନିଜ ପୂଜା ଛୁଟିରୁ ଘରକୁ ଆସିବା ବୁଲିବା ପାଇଁ ଆସିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଇଏ ଯେଉଁଠି ବସ୍ ସଂଘର ଯେଉଁ ଧର୍ମଘଟ ରହିଛି ସେ ବସ୍ ଧର୍ମଘଟ ପାଇଁ ଅନେକ ଅସନ୍ତୋଷ ରହୁଛନ୍ତି। ଆମେ ମଧ୍ୟ ଯେଉଁ ବସ୍ ଧର୍ମଘଟ ବାଲେଶ୍ୱର ଯଦି ଆମେ କହିବା, ଯାହାଫଳରେ ଅନେକ ଗୁଡ଼ିଏ ଜାଗାରେ ମଧ୍ୟ ଯାତ୍ରୀମାନେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, କାରଣ ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ସରକାରଙ୍କ ଭିତରେ ଯେଉଁ ଟାଳଟୁଳ ନୀତି ରହିଛି, ଯେଉଁ ଅଙ୍କ ରହିଛି, ଯେହେତୁ ଛିଣ୍ଡୁନି, ଏହାର ଦୁର୍ଦ୍ଦଶା
ଭୋଗିବା ପାଇଁ ପଡୁଛି ସାଧାରଣ ଜନତାଙ୍କୁ। ନିହାତି ଭାବରେ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଆପଣମାନେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଏବଂ ଅଭିଜିତ ଆପଣମାନଙ୍କର ତମାମ ସୂଚନା ପାଇଁ। ବାଲିଗୁଡ଼ାରେ ବସ୍ ଧର୍ମଘଟ ଯୋଗୁଁ ଯାତ୍ରୀମାନେ ହନ୍ତସନ୍ତ, ଅଖଚକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଆଜିଠାରୁ ଆରମ୍ଭ ହୋଇଛି ଦୁର୍ଗାପୂଜା ଛୁଟି, କିନ୍ତୁ ଗଡ଼ିବନି ବସ୍, ଲୋକମାନେ ଘରକୁ ଯିବେ କେମିତି? ବାଲିଗୁଡ଼ା ବସ୍ ଷ୍ଟାଣ୍ଡରେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ରାତ୍ରି ପ୍ରାୟ 12ଟା ସମୟରୁ ଯାତ୍ରୀମାନେ ବସ୍କୁ ଅପେକ୍ଷା କରି ରହିଛନ୍ତି, କିନ୍ତୁ ବାଲିଗୁଡ଼ାରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଚଳାଚଳକୁ ବନ୍ଦ ଘୋଷଣା କରାଯାଇଛି। ସେପଟେ ଆଜିଠାରୁ ଘରୋଇ ବସ୍ ମାଲିକ ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବା ନେଇ ନିଷ୍ପତ୍ତି ହୋଇଛି, ଯାହାର ସିଧାସଳଖ ପ୍ରଭାବ ରାଜ୍ୟର ତମାମ ଯାତ୍ରୀମାନଙ୍କ ଉପରେ ପଡ଼ିବା ସହିତ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ମଧ୍ୟ ପଡ଼ିଛି। ଆଜି ସକାଳୁ ପୁରୀ ବସ୍ଷ୍ଟାଣ୍ଡ ସମ୍ପୂର୍ଣ୍ଣ ରୂପରେ ଖାଁ ଖାଁ ହୋଇଯାଇଥିବା ବେଳେ ଯାତ୍ରୀମାନଙ୍କର ସଂଖ୍ୟା ମଧ୍ୟ ବହୁତ କମ୍ ପରିଲକ୍ଷିତ ହୋଇଛି। ଗତକାଲିଠାରୁ ଗଣମାଧ୍ୟମରେ ବସ୍ ଚଳାଚଳ ବନ୍ଦ ଖବର ଜାଣିବା ପରେ ହାତ ଗଣତି କିଛିଟା ଯାତ୍ରୀ ବସ୍ଷ୍ଟାଣ୍ଡକୁ ଆସି ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ନିରାଶ ହୋଇଛନ୍ତି, ଏବଂ ଶେଷରେ ଯାତ୍ରୀମାନେ ସରକାରୀ ବସ୍ରେ ଯିବାର ଦେଖିବାକୁ ମିଳିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।